ଯୋଉ ଘରେ ମଣିଷ ଖେବା ଗଛଟି ତୁଷାର ଚକ୍ର ସେ ମୁହଁକୁ ଫଟେଇ ଦେବା ତାକତ ଏ ଶାଗ ବେଦ କି ହାତର ଅଛି ସହର ଦେଖାଉଛୁ ସହର ଆବେ ଶୁଣ ଆଉ ଏଭଳି କଥା ଯଦି ମୋ ନଜରକୁ ଆସେ ସେଦିନ ଆଉ ତା ଛାଡ଼ିବି ମା ନାଁରେ ତ ତଣ୍ଟି ଚିପି ସାଇଜ କରିଦେବି ଯାଉଛି ଏ ମଫସଲି ଟଙ୍କାର କଥା ତୋର ଯେମିତି ସାରା ଜୀବନ ମନେ